ହ୍ୟାଲୋ ସାଙ୍ଗମାନେ, welcome to my Puri mini vlog। ତ ମନ ହେଲା ସକାଳୁ ସକାଳୁ ବାହାରିବା ପାଇଁ ପୁରୀ ଆଡ଼େ। ଇଚ୍ଛା ଥିଲା ଜଗାକୁ ଟିକେ ଦେଖିବା ପାଇଁ। କାହିଁ କେଉଁ ଦିନରୁ ଜଗାକୁ ଟିକେ ଦେଖିବି ନାହିଁ। ଜଗା ଯେତେବେଳେ ଡୋରି ଲଗେଇଛି, ତ ଭାବିଲୁ ଟିକେ ପଳେଇବୁ। ଆଉ ଏ ଶୀତ ଶୀତ ପାଗ ସହିତ କଅଁଳିଆ କଅଁଳିଆ ଖରା, ତାର ଯେ ମଜା ବହୁତ ଅଲଗା। ଏମିତି ପାଗରେ ପହଞ୍ଚି ଯାଇଥିଲୁ ଆମେ ପୁରୀ ଆଡ଼େ। ଆଉ ବାଟରେ ବାଟ ମଙ୍ଗଳାକୁ ଦେଖି ପହଞ୍ଚି ଯାଇଥିଲୁ ଆମେମାନେ ପୁରୀରେ। ପୁରୀର ଗୋଟେ ବଢ଼ିଆ ହୋଟେଲ ଆମେ ଷ୍ଟେ କରିଥିଲୁ, ସେଇଟା ହେଉଛି ନମସ୍ତେ ପୁରୀ। ସେଠି ପହଞ୍ଚୁ ପହଞ୍ଚୁ ଆମକୁ welcome drink ଦେଇ ଦେଇଥିଲେ। ତାପରେ ମୁଁ ଟିକେ welcome drink ପିଇ ଦେଇକି ଏଇ ସୁନ୍ଦର ପୁରୀର ରଥ ମେଢ଼ ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେମାନେ ପଳେଇଥିଲୁ ଲଞ୍ଚ କରିବା ପାଇଁ ସେଇ ପୁରୀର ନମସ୍ତେ ପୁରୀର ହିଁ ରେଷ୍ଟୁରାଣ୍ଟଟା। ଏଇଟା ରୁଫଟପ୍ ଥିଲା ଆଉ ବହୁତ ହି ସୁନ୍ଦର ଥିଲା। ଆଉ ଏଇଟା ତା'ର ରାତି ବେଳା ଭ୍ୟୁ ତ ଆହୁରି ସୁନ୍ଦର ଲାଗୁଥିଲା। ଥଣ୍ଡା ଥଣ୍ଡା ପାଗକୁ ବଢ଼ିଆ ପବନଟେ ଦେଉଥିଲା, ତା ସହିତ ଏତେ ସୁନ୍ଦର ଲାଇଟ୍, କେତେ ସୁନ୍ଦର ଲାଗୁଥିଲା କହିଲେ। ତାପରେ ମନ ହେଲା ପଳାଇବା ପାଇଁ ସମୁଦ୍ର ବିଚ୍ ଆଡ଼େ। ତ ସକାଳୁ ସକାଳୁ ଆମେ ସମୁଦ୍ର ବିଚ୍ ଆଡ଼େ ପଳାଇଥିଲୁ। ଆଉ ଏ ଢେଉ ସହିତ ଶୀତକୁ ତ ବଢ଼ିଆ ଲାଗୁଥିଲା। ତାପରେ ସମୁଦ୍ରରେ ପାଦ ବୁଡ଼େଇ ବୁଡ଼େଇ ବହୁତ ସମୟ ଟିକେ ଭିଜିକି ତାପରେ ଆମେ ପଳେଇ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ ହୋଟେଲକୁ। ଆଉ ହୋଟେଲରେ ବ୍ରେକଫାଷ୍ଟରେ ବହୁତ ସାରା ଅପସନ୍ସ ଥିଲା। ଫ୍ରୁଟ୍ସ ଥିଲା, ଦେନ୍ ଉପମା ଥିଲା, ଡାଲି ବରା ଥିଲା, ପୁରୀ ବି ଥିଲା ଆଉ ତରକାରୀ ଥିଲା। ଆଉ ହଁ, ଚା କଫି ବ୍ୟବସ୍ଥା ବି ଥିଲା, ଯେଉଁଟାକି ଆପଣମାନେ ନିଜ ଚଏସ୍ରେ ଅର୍ଡ଼ର କରିପାରିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏକ୍ଜାକ୍ଟଲି ସବୁର କ'ଣ କ'ଣ ଦେଖାହେଉଥିଲା କେମିତି। ତାପରେ ବାହାରି ପଡ଼ିଥିଲୁ ଆମେ ଜଗା ପାଖକୁ। ପୁରୀକୁ ଏଇଠୁ ଦେଖିଦେଲେ ବଡ଼ଦାଣ୍ଡରୁ କେତେ ଶାନ୍ତି ଲାଗେ କହିଲେ। ଯେମିତି ଲାଗେ ଏଇଠି ସମୟ ଅଟକି ଯାଆନ୍ତା ଆଉ ଏମିତି ଜଗା ପାଖରେ ଅଟକି ଯାଆନ୍ତେ। ତ ଏମିତି ପହଞ୍ଚି ପହଞ୍ଚି ଯାଇକି ପଳେଇଲୁ ଆମେ ପୁରୀ ଜଗା ପାଖକୁ। ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଏଇଠି ଦେଖି ନିଅନ୍ତୁ ଆପଣମାନେ ବି ସେ ଜଗାକୁ, କେତେ ସୁନ୍ଦର ତା ଆଖି ନା। ବାସ୍, ଏତିକିର ହିଁ ଏଇ ବ୍ଲଗ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ମିନି ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଆପଣଙ୍କୁ ବହୁତ ଡେରିରେ ମୁଁ ଏଇ ବ୍ଲଗ୍ଟା ଛାଡ଼ିଲି, ସେଥିପାଇଁ କ୍ଷମା ମାଗୁଛି। ଆଉ ଫେର ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଶା କରୁଛି ଆଉ ଥରେ ଦେଖାହେବା। ଜୟ ଜଗନ୍ନାଥ।